नमस्कार, जवाब मागुची ओडिशार एक स्वतंत्र अध्याय को स्वागत करुची मु शांतिभूषण। समय थिला, दिन थिला, ओडिशा एक गंभीर खाद्य अभावी राज्य भाव गणा जाऊथिला। सेतबेले गरीबी और खाद्याभाव पाई पिला बिक्री ओडिशा को सारा देश में निंदित करथिला। एबे नीति आयोग रिपोर्ट आसीबा परे वास्तविक सत पदाकु आसीछि। बड़ कथा होउछि जे खाद्य सुरक्षार लंबा यात्रा परे मध्य एबे भी अनेक लोक अछन्ति जेउ माने भोकिला, जेउ मानक पेट को दुई ओली मुठाए आहार जोगाड़ पारना। आमे ओडिशा राज्य में बड़का उत्पादन होउछि, कृषिकर्मण पुरस्कार आम पाउछु, समस्त पाखरे खाद्य पहुँची पारना कहीं। जदि बड़का उत्पादन होउछि ताले कोठी असुविधा रोचे? आज लोके आम सहित रे जो माने दुई ओली खाइबा को मुठाए पाउनांती समान जवाब मागिबे ओडिशा ठारु। दीर्घ 21 वर्ष शासन में दुई ओली कहीं मुठाए से खाइबा को पाउनांती। तमाम स्थानरु अनुगुल ठू आरंभ करी ब्रह्मपुर, भुवनेश्वर एवं कलाहांडी जोठी भोकर भूगोल कथा दिने चर्चा को आसला एबे कहा जाउची विकासर भात हांडी साजिछि कलाहांडी। एबे किंतु आमे जीवा ग्राउंड को सेई लोक माने जवाब मागिबे जो लोक मानक पाखरे दुई ओली मुठाए खाद्य पहुँची पारुने। नीति आयोग रिपोर्ट ये सतकु सामना को आनिछि एवं जो कथा कहा जाउची जे लंबा यात्रा खाद्य सुरक्षा लंबा यात्रा पर मध्य समस्त पाखरे राशन कार्ड पहुँची पारुना। जदियो 3,26,00,000 लोकों पाखे राशन कार्ड पहुँचवा कथा एवं भी 94% लोकों पाखे पहुँची, बाकी 6% लोकों पाखे पहुँची ना। तेणु तो कौटी असुविधा रोचे से ही लोक मैंने जवाब मागे सरकार को। आम प्रथम जावा ब्रह्मपुर जो आम प्रतिनिधि पीतांबर नाहक अच्छा से सहित किसी लोक अच्छा जो लोक दुई ओली मुठाई खाइबा पाँना से रिक्सावाला हूँ कि दिन मजुरी हूँ एमती अनेक लोक अच्छा। पीतांबर आपड़ जो जगार एवं अच्छा आपण पाखे जी अच्छा तांकर प्रतिक्रिया नियंतु जे प्रकृतरे से माने कौन जवाब मागुछन्ती ओडिशा को काहेकि दुई ओली मुठाए खाद्य पाउनाती ओडिशा सरकार पाखरु से माने कौन जवाब मागुछन्ती? शांतिभूषण, निश्चित भाव आम प्रतिक्रिया ना किसी समय पूर्व व्यक्ति मान सहित आलोचना करूली जिते बड़े गत वर्ष एवं चलित बर्ष दुई वर्ष धरिकी कोरोना महामारी चली सेते बेले सरकारंक तरफ व्यापक व्यवस्था करा जाउची विशेष करिकि एमानंक निकटरे सरकारी सुविधा पहुँचिबो एवं खाइबाकु पहुँचिबो। किंतु एमाने जेते बेले विभिन्न बुद्धिजीवी माने समाजसेवी माने सेमाने आसंती सेमाने खाइबा पहुँचाइछंती। आलोचना करिबा आगे आपण कोठु आसीछंती, केते वर्ष होला एमती काम कलेणी, आउ वर्तमान असुविधा कौन रहुछि खाइबा पीबारे बे कोरोना समय रे कौन असुविधा रहुछि? कोरोना समय रे खाइबा पीबे असुविधा नै, आउ आम तो बेपार पर किसी होनी, आउ आम तो गाँव पत्र जापरू, आउ लकडाउन इंदी अच्छी पैया पत्र हेल तो गाँव पत्र को आपण सरकार को तरफ रु खाइबा मिलुची ना लोक आनी की दुले खाइबा? नै लोक दउजी नै, आ लोक दउछ सरकार को तरफ रु किछ मिलुची? सरकार तरफ रु कोन किछ होने मिलने किछ मिलुन नै। अच्छा सर, नियम करचंती सरकार जे जो माने भुकिला अछंती से मानको खाइबा पहुंचाइबे सेमती मिलुनी? हाँ सी किसी मिलनी पदा लोक आनी दौज ना। अच्छा पदा लोक आसे अपेक्षा करम कि ना चल जाए कोड़े 25 वर्ष होगा रिक्सा धरिया। शांतिभूषण, गुरुत्वपूर्ण कथा हो मुख्यमंत्री निर्वाचन मंडल जो लोक मैंने अच्छा से लोक मैंने सीधा सड़क प्रतिक्रिया दौले आउ कि लोकर प्रतिक्रिया ना भाई आपण केते असुविधा होउची एबे कोरोना समय रे? मोर किछि असुविधा नै, सरकारक तरफरु जो जहाँ मिलबा कथा सेमती किछि मिलुछि? सरकार तरफरु किछि नै, जहाँ हमरो ये पब्लिक दउछन्दि खाइबा सेटा सरकार दउछन्दि कि पब्लिक दउछन्दि आमे किन जानु? नै जानि पारु ना। आपणक पाखे जो लोक मान अछन्दि सेमानकर घर द्वार अछि सेमाने काम अन्वेषण बाहर को आछन्दि जहाँ बुझा पडुछि सेमानकु पचारन्तु जे राशन कार्ड से राशन कार्ड सब परिवार को मिली ना एवं लोक मैंने अच्छा जो मान ना राशन कार्ड ना? निश्चित भाव शांतिभूषण, आउ किसी लोकंर प्रतिक्रिया ना से उपस्थित अच्छा जेहेतु एटी आम ब्रह्मपुर पुराणा बस स्टाण्र अच्छा आज्ञा आपण को जेहेतु निश्चित भाव गरीब श्रेणी जेहेतु आसुँच काम करने सहर को सरकारी योजना किसी पहुँची जो भी आपण घर रही राशन कार्ड हो खाइबा खाद्य हो इमती किसी पहुँचुची गाँव कोरोना महामारी दुई वर्ष बीती गला
ସରକାରଙ୍କ ତରଫରୁ ସେମିତି କିଛି ଆପଣଙ୍କୁ ମିଳୁଛି ଯେଉଁ ଟାଇମ୍ରେ ଖାଇବା ମିଳିବ ସରକାରୀ ତରଫରୁ ମାଗଣାରେ ଆପଣଙ୍କୁ ଖାଦ୍ୟ ମିଳିବ ନା ଲୋକମାନେ ଦେଲେ ଅପେକ୍ଷା କରୁଛନ୍ତି ଲୋକମାନେ ଦେଉଛନ୍ତି ସରକାର ତରଫରୁ କିଏ ଆଣିକି ଦେଉଛି କିଛି ଧରା ପଡ଼ୁନି ଆଜ୍ଞା ଆଚ୍ଛା କିଛି ବିଏମ୍ସି ଗାଡ଼ି ଆସିକି ଦେଉଛି ଖାଇବା ବିଏମ୍ସି ଗାଡ଼ି ଏବେ ଦୁଇ ଚାରି ଦିନ ହେଲା ଆସୁନାହାନ୍ତି ଆସୁନି ପିତାମର ଆମେ ଶୁଣୁଥିଲୁ ଯେ କଥା ହେଉଛି ଯେ ଏଇ ଯେଉଁ ଲୋକମାନେ ଗାଁ ଛାଡ଼ି ସହରକୁ ଆସିଛନ୍ତି ସେମାନଙ୍କ ପାଇଁ କରୋନା ତ ବାଧକ ସାଜିଛି ନିଶ୍ଚିତ ଭାବରେ ସେମାନେ ଦୁଇ ଓଳି ମୁଠାଏ ଖାଦ୍ୟ ପାଉନାହାନ୍ତି ଯେହେତୁ ସେମାନେ କାମ ପାଉନାହାନ୍ତି ମୁଁ ପୁଣି ଆପଣଙ୍କ ପାଖକୁ ଚେଷ୍ଟା କରିବି ଆଉଥରେ ଆସିବା ପାଇଁ ଏବେ ଯିବା ଭୁବନେଶ୍ୱର ରୋଶନ ରଥ ଅଛନ୍ତି ଆମ ପ୍ରତିନିଧି ରୋଶନ ଆପଣ ଯେଉଁ ଜାଗାରେ ଅଛନ୍ତି ସେଠି ସ୍ଥିତି କ'ଣ ଆମେ ଯେଉଁ ବିଷୟରେ ଆଲୋଚନା କରୁଛେ ପ୍ରକୃତରେ ଆମ ପାଖରେ ଖାଦ୍ୟ ଅଛି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଅସୁବିଧା ରହୁଛି ଯେ ସରକାର ସେଇ ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇ ପାରୁନାହାନ୍ତି ଦୁଇ ଓଳି ଖାଦ୍ୟ ପହଞ୍ଚି ପାରୁନାହାନ୍ତି ରାସନ କାର୍ଡ଼ ପହଞ୍ଚାଇ ପାରୁନାହାନ୍ତି ଆପଣ ଯେଉଁ ଜାଗାରେ ଅଛନ୍ତି ବାସ୍ତବ ସ୍ଥିତି କ'ଣ କାରଣ ନୀତି ଆୟୋଗ ସ୍ପଷ୍ଟ କରୁଛନ୍ତି ତାଙ୍କ ରିପୋର୍ଟରେ ଯେ ଓଡ଼ିଶାରେ ଏବେ ବି ଖାଦ୍ୟାଭାବ ରହିଛି 11 ରାଜ୍ୟ ଯେଉଁଠି ସ୍ଥିତି ଖରାପ ଓଡ଼ିଶା ସେଥିରେ ସ୍ଥାନ ପାଇଛି ରୋଶନ ଦେଖନ୍ତୁ ଶାନ୍ତିଭୂଷଣ ଯାହା ଆପଣ କହୁଛନ୍ତି ଯେ ନୀତି ଆୟୋଗ ରିପୋର୍ଟ ଯାହା କରୁଛି ଏବେ ବି ରାଜ୍ୟରେ 6% ଲୋକଙ୍କ ପାଖରେ ରାସନ କାର୍ଡ଼ ନାହିଁ ଏବଂ ଖାଦ୍ୟାଭାବ ଏବେ ବି ରାଜ୍ୟରେ ଲାଗି ରହିଛି ଗୋଟେ କଥାରେ ଅଛି ଯେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ 5-5 ମୁଁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ଚିତ୍ର ଦେଖାଉଛି ବର୍ତ୍ତମାନ ଆମେ ସାଲିଆ ସାହିରେ ଅଛୁ ଚିତ୍ର ଦେଖିପାରୁଥିବେ ବାସ୍ତବିକ ରାସନ କାର୍ଡ଼ କେମିତି ଲୋକଙ୍କ ପାଖରେ ପହଞ୍ଚୁଛି ଘର କେମିତି ଦିଆଯାଉଛି ଚିତ୍ର ଦେଖିପାରୁଥିବେ ମାଉସୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ମାଉସୀ ରାସନ କାର୍ଡ଼ ଅଛି ନା ନାହିଁ କେମିତି କିଛି ପାଉଛ ସବୁଦିନ ତ ଆମେ କୁହା ହେଇଛି ତାର ଭାରତୀ ସିଂ କେତେ କହିବୁ ସବୁଦିନ ସବୁଦିନ କହୁଛ କି ଆଉ ଆଉ କିଛି ତ କରିନି ଆଉ କାହାକୁ କହିବୁ କେତେ ବର୍ଷ ହେଲା ଏଠି ରହୁଛ ବର୍ଷ ହେଲା ତ ଆମେ ତ ବୁଢ଼ୀ ହେଇଗଲା ଏଠି ରୋହି ରୋହିକା ତମେ ଆରମ୍ଭରୁ ଏଠି ରହୁଛ ଆଉ ବିଏମ୍ସି କାମ କରିଥିଲା ଭାରତୀ ସିଂ ଆଗରେ ଥିଲା ଯେ ବିଏମ୍ସି କାମ କରିଥିଲା ପୁଅ ଝିଅ ସବୁ ଏଠି ଜନ୍ମ ଆଉ ଆପଣ ତମେ ଭାଇ ଏଠି କ'ଣ କାମ କର କାମ କ'ଣ ଆମର ଏଠି ଆମେ ଲେବର କାମ କରେ ବାଲି ସିମେଣ୍ଟ କାମ କରେ ବାଲି ସିମେଣ୍ଟ କାରବାର ଲକଡାଉନ ଏବେ ବନ୍ଦ ହେଇଯାଇଛି ରାସନ କାର୍ଡ଼ ନାହିଁ ବୋଲି କହୁଛନ୍ତି କେମିତି ଚଳୁଛ ଚାଉଳ ଫାଳ କେମିତି ମିଳୁଛି ଏମିତି ଏଇଠି ଆମକୁ ଭାତ ଆଣିକି ଦେଉଛନ୍ତି ଗୋଟେ ଟାଇମ୍ରେ ଆଉ କିଏ ଆଣି ଦେଉଛି ଖାଇବା ଏ ଆମର କିଏ ମୁଁ ଜାଣିନାହିଁ ସେଠି ଏଇ ଗାଡ଼ିରେ ଆଣୁଛନ୍ତି ଲୋକ ଗାଡ଼ିରେ ଆଣି ଖାଇବା ଦେଲେ ହଁ ହଁ ଏମିତି ଦିନ ହେଉଛି କି ଯେ ଲୋକ ଖାଇବା ନଦେଲେ ଭୋକ ଉପାସ ଶୋଇବାକୁ ପଡ଼ୁଛି ହଁ ସେମିତି ଭୋକରେ ଆମେ ବେଳେବେଳେ ପାଣି ପିଇ କରି ରହୁଛୁ ପ୍ରତିକ୍ରିୟା ଶାନ୍ତିଭୂଷଣ ଶୁଣୁଥିଲେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର ସାଲିଆ ସାହିର ଚିତ୍ର ଦେଖାଉଛି ଯେଉଁଠି ସିଧାସଳଖ ଅଭିଯୋଗ ଆସୁଛି ଯେ ବାରମ୍ବାର ଆମେ ବିଏମ୍ସି ପାଖରେ ଅଭିଯୋଗ କରୁଛୁ କିନ୍ତୁ ରାସନ କାର୍ଡ଼ ମିଳିପାରୁନାହିଁ କିଏ ଆଣି ଖାଇବା ଦେଲେ ଖାଉଛୁ ନହେଲେ ଏବେ ବି ପାଣି ପିଇ ଭୋକିଲା ଶୋଉଛୁ ତେଣୁ ନିଶ୍ଚିତ ଭାବରେ ଯେଉଁ ରିପୋର୍ଟ ନୀତି ଆୟୋଗ ଦେଉଛି ସେ ରିପୋର୍ଟରେ କେତେ ସତ୍ୟତା ଅଛି ରାଜଧାନୀର ଏଇ ଗ୍ରାଉଣ୍ଡ ରିପୋର୍ଟରୁ ହିଁ ନିଶ୍ଚିତ ଭାବରେ ସତ୍ୟତା ପଦାକୁ ଆସିଛି ଯେ ବାସ୍ତବିକ ଲୋକ ଏବେ ବି ଭୋକିଲା ଏବଂ ଯଦି ରାଜଧାନୀ ଭୁବନେଶ୍ୱରରେ ରାଜଧାନୀ ଉପକଣ୍ଠରେ ଛାତି ଉପରେ ଏମିତି ସ୍ଥିତି ଅଛି ବେଶ ଅନୁମାନ କରିହେଉଥିବ ଯେ ଉପାନ୍ତ ଅଞ୍ଚଳରେ ସ୍ଥିତି କିଭଳି ଥିବ ନିଶ୍ଚିତ ଭାବରେ ରୋଶନ ଆମେ ଦେଖୁଥିଲୁ ବ୍ରହ୍ମପୁର ଯାହା ସ୍ଥିତି ଥିଲା ସେଠି ମଧ୍ୟ କାମ ଅନ୍ୱେଷଣରେ ଯେଉଁମାନେ ସହରକୁ ଆସୁଥିଲେ ସେମାନେ କରୋନା ସମୟରେ ଦୁଇ ଓଳି ମୁଠାଏ ଖାଇବାକୁ ପାଉନାହାନ୍ତି ଯଦିଓ ସେମାନଙ୍କର ଗାଁ ଅଛି ଘର ଅଛି ତଥାପି ସେମାନେ ବାହାରକୁ ଯେତେବେଳେ ଆସୁଛନ୍ତି ସେମାନେ କାମ ପାଉନାହାନ୍ତି ଏଠି ଆପଣ ଦେଖାଉଥିଲେ ଚିତ୍ର ଯେଉଁଠି ସହରରେ ବସ୍ତିରେ ଲୋକ ରହୁଛନ୍ତି ସେମାନେ ରାସନ କାର୍ଡ଼ ପାଇନାହାନ୍ତି ସେମାନେ ମଧ୍ୟ ଦୁଇ ଓଳି ମୁଠାଏ ଖାଇବାକୁ ପାଉନାହାନ୍ତି ଏ ହେଉଛି ବିଡ଼ମ୍ବନା 21 ବର୍ଷର ଶାସନ ଭିତରେ ଏବେ ବି ଲୋକ ଅଛନ୍ତି ଯେଉଁ ଲୋକମାନଙ୍କୁ ସରକାର ଚିହ୍ନଟ କରିପାରୁନାହାନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ସେମାନଙ୍କୁ ରାସନ କାର୍ଡ଼ ଦେଇପାରୁନାହାନ୍ତି ଯେଉଁଥିପାଇଁ ନୀତି ଆୟୋଗଙ୍କ ରିପୋର୍ଟ କହୁଛି ଯେ ଯେଉଁ 11 ରାଜ୍ୟ ଯେଉଁଠି କ୍ଷୁଧା ରହିଛି ଏବଂ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି ସେଠି ଆହାର ଯୋଗାଇ ପାରୁନାହାନ୍ତି ସରକାର ତା ଭିତରେ ଓଡ଼ିଶା ରହିଛି ଓଡ଼ିଶାର ସ୍ଥାନ ତଳ ଆଡ଼ୁ ସାଥ ରହିଛି ଏଥିରୁ ସ୍ପଷ୍ଟ ଯେ ଓଡ଼ିଶା ସରକାର ବିଗତ 21 ବର୍ଷର ଶାସନ ଭିତରେ ଯାହା କରୁଛନ୍ତି ଗରିବଙ୍କ ପାଇଁ କେବଳ ଲୋକ ଦେଖାଣିଆ ଏକଥା ମଧ୍ୟ ଅଭିଯୋଗ ହେଉଛି ଏଇଥିପାଇଁ ଆମେ କଥା କହୁଛୁ ଯେ ଯେଉଁ ଲୋକମାନେ ଗରିବ ଯେଉଁ ଲୋକମାନଙ୍କ ତୁଣ୍ଡରେ ଦୁଇ ଓଳି ମୁଠାଏ ଆହାର ପହଞ୍ଚିବା କଥା ସରକାର ତ ଅନେକ ଯୋଜନା କରୁଛନ୍ତି କିନ୍ତୁ ସେମାନଙ୍କ ପାଖରେ ଆହାର ପହଞ୍ଚି ପାରୁନାହିଁ ଯେଉଁ ରାସନ କାର୍ଡ଼ କଥା ମୁଁ କହୁଥିଲି ଯେ 94% ଲୋକଙ୍କ ପାଖରେ ରାସନ କାର୍ଡ଼ ଅଛି ବାକି 6% ଲୋକଙ୍କ ପାଖରେ ରାସନ କାର୍ଡ଼ ପହଞ୍ଚି ପାରିନି ଆମେ ଯିବା ଏବେ କଳାହାଣ୍ଡି ଭବାନୀପାଟଣା ଯେଉଁଠି ଆମର ପ୍ରତିନିଧି ଯଶବନ୍ତ ଅଛନ୍ତି ଯଶବନ୍ତ ଆପଣଙ୍କ ପାଖରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ସ୍ଥିତି କ'ଣ କରୋନା ତ ସ୍ଥିତି ବିଗାଡ଼ିଛି ଆମେ ଦେଖୁଥିଲୁ ଭୁବନେଶ୍ୱର ବ୍ରହ୍ମପୁରରେ କଳାହାଣ୍ଡି ଭୋକର ଭୂଗୋଳ ଭାବରେ ପରିଚିତ ସରକାର କହୁଛନ୍ତି କଳାହାଣ୍ଡି ବିକାଶର ଭାତହାଣ୍ଡି ହୋଇଛି ପ୍ରକୃତରେ ବିକାଶର ଭାତହାଣ୍ଡି ହୋଇଛି ସମସ୍ତଙ୍କ ପାଖରେ ଦୁଇ ଓଳି ମୁଠାଏ ଆହାର ପହଞ୍ଚୁଛି ନା କେଉଁଠି ଅସୁବିଧା ରହୁଛି ଲୋକେ ଭୋକିଲା ରହୁଛନ୍ତି କି
ଶାନ୍ତିଭୂଷଣ ଦେଖନ୍ତୁ, ଯେତେବେଳେ 80 ଦଶକର କଥା ଯଦି ଆମେ କହିବା, ସେତେବେଳେ 40 ଟଙ୍କାରେ କେବଳ ପେଟର ଜ୍ୱାଳା ଲିଭାଇବା ପାଇଁ 40 ଟଙ୍କାର ତାର ନିଜ ନଣନ୍ଦକୁ ବିକ୍ରି କରାଯାଇଥିଲା। ସେତେବେଳେ ସାରା ବିଶ୍ୱରେ ପରିଚିତ ହୋଇଥିଲା କଳାହାଣ୍ଡି, ଏବଂ ସେତେବେଳଠୁ କୁହାଯାଇଥିଲା କଳାହାଣ୍ଡି ମାନେ ଭୋକର ଭୂଗୋଳ ବୋଲିକି। ଇତିମଧ୍ୟରେ ଆମେ କହିପାରିବା କିଛିଟା ଚିତ୍ର ବଦଳି ପାରିଛି, କିନ୍ତୁ ଏବେ ବି ଲୋକମାନେ ଏମିତି ଅଛନ୍ତି ଯେଉଁମାନେ କି ଦୁଇଓଳି ଦୁଇ ମିଠା ଖାଇବାକୁ ପାଉନାହାନ୍ତି। ଯେଉଁ ନୀତି ଆୟୋଗର କଥା କୁହାଯାଉଛି, ନୀତି ଆୟୋଗର କଥାକୁ ରିପୋର୍ଟକୁ ଯଦି ଆମେ ଅନୁଧ୍ୟାନ କରିବା, ଯେଉଁ ଲୋକମାନେ ଏବେ ପର୍ଯ୍ୟନ୍ତ ବି ଠିକ୍ ଭାବରେ ସେମାନଙ୍କୁ ଦୁଇଓଳି ଦୁଇଟା ଖାଇବାକୁ ମିଳିପାରୁନାହାନ୍ତି। ଆମେ ଅଛୁ ବର୍ତ୍ତମାନ ଭବାନୀପାଟଣାର 1 ନମ୍ବର ୱାର୍ଡ଼ର ତାରିଣୀ ମନ୍ଦିର ପଡ଼ାରେ। ଆପଣ ଦେଖିପାରୁଥିବେ, ଇଏ ହେଲା ଆମେ ଜଣଙ୍କ ଘର ପାଖରେ ଅଛୁ, ଇଏ ହେଲା ରାଜକୁମାର ଚନ୍ଦନ, ବୟସ ପାଖାପାଖି 60ରୁ ଉର୍ଦ୍ଧ ହେବ। କିଭଳି ଭାବରେ ତାଙ୍କୁ ଘର ଖଣ୍ଡେ ବି ମିଳିନାହିଁ, ତ ଖାଇବା କଥା ତ ଦୂରର କଥା, ସେଇଟା ଛାଡ଼ନ୍ତୁ। ବର୍ତ୍ତମାନ ସେ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା ସେ କେମିତି କ'ଣ ଚଳୁଛନ୍ତି ଏବଂ କ'ଣ ଚଳୁଛନ୍ତି। ଆଜ୍ଞା, ଆପଣ କେମିତି କ'ଣ ଚଳୁଛନ୍ତି? ଆପଣଙ୍କୁ ରାସନ କାର୍ଡ଼ ମିଳିଛି କି ନା? ଖାଇବାକୁ କିଛି ପାଉଛନ୍ତି ନା ନାହିଁ? କିଛି ମିଳୁନି ସାର୍। ଆଉ ଏକ୍ସିଡେଣ୍ଟ ହେଇଥିଲି, ମୋ ଦରମା ବି ସବୁ ଅନ୍ ହେଇକରି ଅଛି, କିଛି ଖାଇବାକୁ ମିଳୁନି, କାମ ବି ମିଳୁନି, ରାସନ କାର୍ଡ଼ ବି ମିଳୁନି। ହେନ୍ତି ତ ଇଆଡ଼ୁ ସିଆଡ଼ୁ ହେଇକରି ଲକଡାଉନ ହେଇଛି, କେମିତି ଚଳୁଛନ୍ତି? ଏବେ ଲକଡାଉନରେ ତ କିଏ କେନାଳି କାମ କରିଯାଉନି। କେମିତି ଖାଇବା ଲାଗି ମୁଠେ ଦଉଛନ୍ ସରକାର ଆଣିକରି ଦଉଛନ୍, ଲୋକମାନେ ସରକାର ଯେନ୍ମାନେ ଆସୁଛନ୍ ସେମାନେ ଏକା ଦଉଛନ୍। ରାସନ କାର୍ଡ଼ ପାଇଁ କେବେ ଆପ୍ଲାଏ କରିଥିଲ କି ନାଇଁ? କ'ଣ ମୁଁ ଲେଖି କରି ଦେଇଥିଲି। କ'ଣ କହିଲେ? ମୋର ଏକ୍ସିଡେଣ୍ଟରୁ ମୋର ଦରମା ଦେଇଦିଅ। ଯେଉଁ ଲୋକ ଆପଣଙ୍କ ସହିତ ଅଛନ୍ତି ଯଶବନ୍ତ, ତାଙ୍କର ମନରେ କ୍ଷୋଭ ରହିଛି ଯେ ସେ 1ରେ ତ କାମ ପାଉନାହାନ୍ତି, 2ରେ ରାସନ କାର୍ଡ଼ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଥିପାଇଁ ଲୋକେ ଭୋକିଲା ରହୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଖାଦ୍ୟ ସୁରକ୍ଷା ଆଇନରେ ସମସ୍ତଙ୍କୁ ଆହାର ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି, ଯୋଜନା ହେଇଛି ସତ, ଖାଦ୍ୟ ଅଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁ ଜାଗାରୁ ଲୋକେ ଆମ ସହିତ ଯୋଡ଼ି ହୋଇଛନ୍ତି, ସବୁଠି ସେ ସମାନ ଅଭିଯୋଗ, ସେ ବ୍ରହ୍ମପୁର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, କିମ୍ବା କଳାହାଣ୍ଡି କଥା କୁହନ୍ତୁ। କଳାହାଣ୍ଡି ଯିଏ ବିକାଶର ଭାତ ହାଣ୍ଡି ସାଜିଛି ବୋଲି ସରକାର କହୁଛନ୍ତି, ସେଠି ଭୋକର ଭୂଗୋଳ ଚିତ୍ର ଏବେ ବି ଦେଖିବାକୁ ମିଳୁଛି। ଆମେ ଏବେ ଯିବା ଅନୁଗୁଳ, ଅନୁଗୁଳରେ ମଧ୍ୟ ସମାନ ସ୍ଥିତି ଥିବ ବୋଲି ଆମେ ଅନୁମାନ କରୁଛେ, ଯେହେତୁ ସାରା ରାଜ୍ୟର ସ୍ଥିତିକୁ ନେଇ ନୀତି ଆୟୋଗ ରିପୋର୍ଟ କରିଛନ୍ତି। ଅନୁଗୁଳରେ ତପନ ଦାସ ଅଛନ୍ତି, ଆମ ପ୍ରତିନିଧି। ତପନ, ନୀତି ଆୟୋଗର ରିପୋର୍ଟ କହୁଛି ଯେ ଓଡ଼ିଶା ଏବେ ବି କ୍ଷୁଧାମୁକ୍ତ ନୁହେଁ। ଯେଉଁ 11ଟି ରାଜ୍ୟ ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି ଏଇ କ୍ଷୁଧାରେ, ସେଥିରେ ଓଡ଼ିଶା ସ୍ଥାନ ପାଇଛି, ତଳ ଆଡ଼ୁ 7 ଅଛି ଓଡ଼ିଶା। ଆପଣ ଯେଉଁ ଜାଗାରେ ଅଛନ୍ତି ଅନୁଗୁଳର, ସେଠି ବାସ୍ତବିକ ସ୍ଥିତି କ'ଣ? ଲୋକଙ୍କର ଅଭିଯୋଗ କ'ଣ? ସମସ୍ତେ ରେସନ କାର୍ଡ଼ ପାଇଛନ୍ତି, ସମସ୍ତଙ୍କ ତୁଣ୍ଡକୁ ଦୁଇଓଳି ଆହାର ପହଞ୍ଚୁଛି? ନିଶ୍ଚିତ ପକ୍ଷେ ନୀତି ଆୟୋଗ ପକ୍ଷରୁ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତାହା ତ ନିଶ୍ଚିତ ପକ୍ଷେ ଚିନ୍ତା ପ୍ରକଟ କରିବା ଉଚିତ, କାହିଁକିନା ଯେଉଁଭଳି ଭାବେ ସ୍ଥିତି ରହିଛି ଏବଂ ଯେଉଁଭଳି ଭାବେ ଫୁଡ଼ ସିକ୍ୟୁରିଟି ଆକ୍ଟକୁ ଅନୁପାଳନ କରାଯିବା, ଏଥିରେ କେଉଁଠି ନା କେଉଁଠି ତ୍ରୁଟି ବିଚ୍ୟୁତି ରହିଥିବା ପରିଲକ୍ଷିତ ହେଉଛି। ଏହି କ୍ରମରେ ଆମେ କିଛି ଲୋକଙ୍କୁ ଭେଟୁଛୁ, ସିଧାସଳଖ ପ୍ରଥମେ ଚିତ୍ର ଆମେ ଦେଖାଇବୁ। ଇଏ ରହିଛି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ରହିଛୁ ଏବଂ ସେଥିରେ କିଛି ଲୋକ ରହୁଛନ୍ତି, ଆପଣ ଦେଖିପାରୁଥିବେ, ଯେଉଁମାନଙ୍କର ଖାଇବା ପିଇବାର ଅସୁବିଧା ରହୁଛି, ଲାଗି ରହୁଛି, ତେଣୁ ସେମାନେ କେମିତି କ'ଣ ଚଳୁଛନ୍ତି ସେ ନେଇକି ଆମେ ବିସ୍ତୃତ ଭାବେ ଆଲୋଚନା କରିବା। କ'ଣ ଆପଣ ନା? ରଘୁଆ ପ୍ରଧାନ। କେମିତି କ'ଣ ଚଳୁଛନ୍ତି? ଆଜ୍ଞା, ଜରି ପଲିଥିନ୍ ଗୁଟେଇନେ ଖାଉଛୁ ଆଗରେ କରି। ଜରି ପଲିଥିନ୍ ଗୁଟଉଛୁ ଆଜ୍ଞା, ଏଡ଼େ କିଏ ଦେଲେ ଭାତ କିଏ ଦଉଛି, ନହେଲେ ଦଉନାହାନ୍ତି ଆଗରେ କରି। ରାସନ କାର୍ଡ଼ ଯେଉଁ ସମସ୍ତଙ୍କୁ ମିଳିବା କଥା, ଆପଣମାନେ ରାସନ? ମୋର ଆଜ୍ଞା ହେଇନି ଆଜ୍ଞା, ରାସନ କାର୍ଡ଼ ନାହିଁ, କିଛି ନାହିଁ, ଏଇଠି ପଡ଼ି ରହିଛୁ ଆଜ୍ଞା, ଆମକୁ କେହି ଦଉନାହାନ୍ତି ଆଉ କିରା କରି। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଚଳୁଛନ୍ତି କେମିତି କ'ଣ? ବର୍ତ୍ତମାନ ଯେଉଁ ସ୍ଥିତି ରହିଛି କେମିତି କ'ଣ? ଖାଉଛୁ, ଆମକୁ ତ ପଇସାଟେ ମିଳୁନି କି ଚାଉଳ ଦୁଡ଼େ ମିଳୁନି, ବାବା ମା କରି ମାଗି ଖାଉଛୁ, ଆଉ କିଛି ବଞ୍ଚିବୁ? ଆମେ ତ ଗରିବନି, କୁଟବାଟେ ଶୋଇଲୁ, ଆଉ ମନ୍ଦିରରେ ମାଗିଲୁ, ବାବୁ ତ ଦେଇ ପଡ଼ ବାବୁ ହେଉଛେ, ଆମେ ଗରିବ ଦୁଃଖିକି ଦେଖିବନି ତା ପିଲା ଆମେ, ଆଉ କ'ଣ କରିବୁ? ଆମେ ତ ଛୁଟି ପାଇଁ କୁଆଡ଼େ କାମ କରିଯିବୁ କି ପତର ତୋଳିଯିବୁ କି କେଉଁଠି ଯିବୁ, ଗୋଡ଼ ହାତ ଭାଙ୍ଗିଛି, ଆଉ କ'ଣ କହିବୁ ବାବୁ? ନିଶ୍ଚିତ ଭାବରେ ତପନ, ଯେଉଁ କଥା ଯେଉଁ ଚିତ୍ର ଆମେ ଦେଖୁଛୁ କଳାହାଣ୍ଡିରୁ, ସେ ଚିତ୍ର ଅନୁଗୁଳରେ ମଧ୍ୟ, ସେ ଚିତ୍ର ବ୍ରହ୍ମପୁର ଥିଲା, ଭୁବନେଶ୍ୱର ଥିଲା। ବହୁତ ବହୁତ ଧନ୍ୟବାଦ ତପନ, ଆପଣ ଯେଉଁ ଚିତ୍ର ଦେଖାଉଥିଲେ, ନିଶ୍ଚିତ ଭାବରେ ଲୋକଙ୍କ ମନରେ କ୍ଷୋଭ ରହିଛି, ଯେହେତୁ ସେମାନଙ୍କର ପେଟ ପୁରୁନି, ସେମାନଙ୍କ ମୁଣ୍ଡରୁ ତୁଣ୍ଡକୁ ଦୁଇଓଳି ମୁଠାଏ ଆହାର ଜୁଟେଇ ପାରୁନାହାନ୍ତି ସରକାର। ଯଦିଓ ସରକାର କହୁଛନ୍ତି ଖାଦ୍ୟ ସୁରକ୍ଷାର କଥା, ତଥାପି ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି ଦୁଇଓଳି ମୁଠାଏ ଖାଦ୍ୟ। ଆମେ ଯିବା ବାଲେଶ୍ୱର, ବାଲେଶ୍ୱରରେ ଆମ ସହଯୋଗୀ ପ୍ରକାଶ ମହାନ୍ତି ଅଛନ୍ତି।
प्रकाश आपण जो जगार अच्छा सेठी स्थिति कौन प्रकृतर जहाँ चित्र आम देखुल नीति आयोग रिपोर्ट जहाँ ग्राउंड रियलिटी को प्रतिफलित करलेश्वर से स्थिति ना बालेश्वर से समस्त तुंड को आहार जुटी पार प्रकाश देखो शांति भूषण ग्राउंड जीरो कथा जी पचार चित्र प्रथम देखा पूरा ये हूँ स्टेशन रास्तार चित्र आप देखो ए मुंडर पूरा स्टेशन आरंभ शेष जाए मेन रोड पर्यटन ज्ञानरंजन कवि एपटे देखे ये जो लोक मैंने बस देखुं कि समय पूर्व बर्षा जा खरा वर्षा शीत ताकि खाद्य ये सब ये लोक पाखे बिलकुल नहीं मुंड घर टे ना कि पेट को दाना किसी खंडे ना जो लोक मैंने अच्छा आम तक आगे प्रतिक्रिया नवा प्रकृत किसी लोक भी आज खाया पाई जो मैंने लोक दिखते खाया से आज देना खाई ना आज्ञा मूसा कौन कह आप घर कौटी हम घर बागेश बागेश रही पड़ी से घर ना से खाद्य पा ना क्या घर बांगीर पोषे कहते खाद्य अन्वेषण में बाहर को आंतु विड़म्बना या जो मैंने निज घर छाड़ी भिटामेट छाड़ी खाद्य अन्वेषण में काम धंदा अंवाड़े जाइंट सहर जाने खाद्य पा ना से ब्रह्मपुर हौ बालेश्वर हौ भुवनेश्वर हौ अनुगु हौ सबुठ तमाम सामान चित्र अभियोग होने दुई उठाए खाद्य पहुँचे पार ना सरकार ये हूँ विड़म्बना एक बर्ष शासन भितर जहाँ नीति आयोग रिपोर्ट बर्तमान गुमर खोली एक कहुच्चे लंबा जात खाद्य सुरक्षार सरकार समस्त पाखे आहार पहुँचे पार ना।